ଗୋଟିଏ ଦେଶରେ ଜଣେ ରାଜା ରାଜୁତି କରୁଥିଲେ। ତାଙ୍କ ନାମ ଧର୍ମପାଳ। ପ୍ରକୃତରେ ସେ ଧର୍ମରେ ପ୍ରଜାଙ୍କୁ ପାଳୁଥିଲେ। ତାଙ୍କ ପାଖରେ ବଡ଼ ସାନର ଭେଦଭାବ ନଥିଲା। ପକ୍ଷପାତ ବିଚାର ତାଙ୍କ ପାଖରେ ନଥିଲା। ତାଙ୍କ ରାଜ୍ୟର ବିଚାର ପ୍ରଣାଳୀ ଅନ୍ୟ ରାଜ୍ୟର ବିଚାର ପ୍ରଣାଳୀ ଠାରୁ ଅଲଗା। ଯିଏ ଯାହାର ଯେଉଁଭଳି କ୍ଷତି କରୁଥିଲା ତାକୁ ଠିକ୍ ସେହିଭଳି ଦଣ୍ଡ ଦିଆଯାଉଥିଲା। ମନେକର ଜଣେ ଲୋକ ଅନ୍ୟ ଜଣଙ୍କର ଗୋଡ଼କୁ ବାଡ଼େଇ ଭାଙ୍ଗିଦେଇଛି, ଅନ୍ୟ ଜଣକ ସେହିପରି ତାର ଗୋଡ଼ ଭାଙ୍ଗିବ। ଏହିପରି ବିଚାରଧାରା ସେ ରାଜ୍ୟରେ ଚାଲୁଥିଲା। ଦିନେ ରାଜା ଦରବାରରେ ବସିଛନ୍ତି। ସଭାସଦ ପାତ୍ର ମନ୍ତ୍ରୀମାନେ ବସିଛନ୍ତି। ଦରବାର ଚାଲିଛି। ଏହି ସମୟରେ ଗୋଟିଏ ନାଗସାପ କାହୁଁ ଆସି ଦରବାର ଭିତରେ ପଶିଗଲା। ସାପକୁ ଦେଖି କିଏ କୁଆଡ଼େ ଦୌଡ଼ିଲେ। ଦରବାରରେ ଏ ହାଲା ହାଉଳି ଶୁଣି ଯୁବରାଜ ଆସି ପହଞ୍ଚିଗଲେ। ତାଙ୍କ ହାତରେ ଖଣ୍ଡାଟିଏ ଥିଲା। ସେ ହଠାତ୍ ଖଣ୍ଡାରେ ସାପଟିକୁ ଚୋଟେ ଦେଲେ। ସାପଟି ଦୁଇଗଡ଼ି ହେଇଗଲା। ସାପଟି ଜୀବନ ବିକଳରେ ଦରବାରରୁ ପଳେଇ ଯାଇ ନିଜ ଗାତ ଭିତରେ ପଶିଗଲା। ନାଗୁଣୀ ନାଗର ଏ ଦଶା ଦେଖି ମୁଣ୍ଡ ବାଡ଼େଇ ଦେଲା। କେତେ କାନ୍ଦିଲା। ସେତେବେଳେ ନାଗର ଜୀବନ ଯିବାକୁ ଆଉ ଅଳ୍ପ ସମୟ ଥାଏ। ନାଗୁଣୀର ବିକଳ ଦେଖି ନାଗ କହିଲା, ତୁ ଏହାର ପ୍ରତିଶୋଧ ଲାଗି ଯୁବରାଜକୁ ଯଦି ମାରିଦେଇପାରିବୁ ତେବେ ଯାଇ ହେବ। ଏହା ବୋଲି ହଠାତ୍ କିଛି କରିଦେବୁ ନାହିଁ, ଆଗ ଯାଇ ରାଜାଙ୍କୁ ଏକଥା ଜଣେଇବୁ। ସେ ତ ବିଚାରପତି, ନ୍ୟାୟ ବିଚାର କରନ୍ତି, ରାଜା କ'ଣ ବିଚାର କରୁଛନ୍ତି ଦେଖିବୁ, ତାପରେ ବୁଝି ବିଚାରି କାମ କରିବୁ। ଏତିକି କହି ନାଗ ମରିଗଲା। ନାଗୁଣୀର ତ ରାଗ ଅଛି, ସେ କିପରି ଯୁବରାଜଙ୍କୁ ମାରିବ। ଦିନେ ରାତି ହେଇଗଲା। ନାଗୁଣୀ ରାଜାଙ୍କ ଉଆସକୁ ଗଲା। ଯୁବରାଜ ଯେଉଁ ଘରେ ଶୋଇଥିଲେ ସେ ଘରେ ପଶି ଯୁବରାଜଙ୍କ ବେକରେ ଗୁଡ଼େଇ ହେଇ ରହିଗଲା। କାମୁଡ଼ିଲା ନାହିଁ, କାରଣ ନାଗ ତ କହିଛି ବୁଝି ବିଚାରି କାମ କରିବୁ। ଯୁବରାଜଙ୍କ ନିଦ ଭାଙ୍ଗିଗଲା। ସେ ଦେଖିଲେ ଏକ ମସ୍ତ ବଡ଼ ସାପ ତାଙ୍କ ବେକରେ ଗୁଡ଼େଇ ହେଇ ରହିଯାଇଛି। ଭୟରେ ଚିତ୍କାର କରିବାକୁ ଲାଗିଲେ। ରାତି ଅଧରେ ଯୁବରାଜଙ୍କ ପାଟି ଶୁଣି ଉଆସରେ ଥିବା ଚାକର ବାକର ଜମା ହେଇଗଲେ। ଯୁବରାଜଙ୍କ ବେକରେ ନାଗସାପଟେ ଗୁଡ଼େଇ ହେଇ ଫଣା ଟେକି ରହିଛି। ନାଗକୁ ମାରିବେ କିପରି? ନାଗକୁ ମାରୁ ମାରୁ ଖଣ୍ଡା ଚୋଟ ଯଦି ଯୁବରାଜଙ୍କ ବେକରେ ପଶିବ ତେବେ ଯୁବରାଜ ମରିଯିବେ। ସାପକୁ ନ ମାରିଲେ ସାପ କାମୁଡ଼ି ଯୁବରାଜଙ୍କୁ ମାରିଦେବ। ନାଗକୁ ମାରିବାର କୌଣସି ଉପାୟ ପାଇଲେ ନାହିଁ। ଏହି ସମୟରେ ରାଜା ଆସି ପହଞ୍ଚିଲେ। ରାଜାଙ୍କୁ ଦେଖି ନାଗୁଣୀ କହିଲା, ମହାରାଜ ଆପଣ ତ ନ୍ୟାୟ ବିଚାର କରନ୍ତି, ମୋ ଆପତ୍ତିର ବିଚାର କରନ୍ତୁ। ରାଜା ନାଗୁଣୀଙ୍କୁ ପଚାରିଲେ, ଆଚ୍ଛା ତୋର ଆପତ୍ତି କ'ଣ କହ? ନାଗୁଣୀ ଆଖି ଛଳ ଛଳ କରି କହିଲା, ମୋର ସ୍ୱାମୀ ବାଟ ଭୁଲିଯାଇ ଦିନେ ହଠାତ୍ ଆପଣଙ୍କ ଦରବାରରେ ପଶିଯାଇଥିଲେ। ସେ କାହାରି କିଛି କ୍ଷତି କରିନଥିଲେ, ଯୁବରାଜ କାହିଁକି ତାଙ୍କୁ ମାରିଲେ, ଫଳରେ ମୁଁ ସ୍ୱାମୀଙ୍କୁ ହରାଇ ବିଧବା ହେଲି। ମୋର ପାଞ୍ଚଟି ପିଲା, ତାଙ୍କୁ ଚଳାଇବ କିଏ? ଆପଣଙ୍କ ବିଚାରଧାରା ଅନୁସାରେ ମୁଁ ଯୁବରାଜଙ୍କୁ ମାରି ତାଙ୍କ ରାଣୀଙ୍କୁ ବିଧବା କରିବି, ଏହା ଠିକ୍ ନା? ବିଚାର କରନ୍ତୁ ଓ ମୋତେ ନ୍ୟାୟ ଦିଅନ୍ତୁ। ରାଜା ନାଗୁଣୀର ଆପତ୍ତି ଶୁଣି କି ପ୍ରକାର ବିଚାର କରିବେ ଠିକ୍ କରିପାରିଲେ ନାହିଁ। ନାଗୁଣୀ ଯାହା କହୁଛି ତାହା ତ ଠିକ୍ ବିଚାର, ଯଦି ରାଜା ନାଗୁଣୀର ବିଚାରକୁ ଠିକ୍ ବୋଲି କହିବେ ତେବେ ନାଗୁଣୀ ଯୁବରାଜଙ୍କୁ ମାରିଦେବ। ତେଣୁ ରାଜା ଏକ ଉପାୟ ପାଞ୍ଚିଲେ। ଏହି ଘଟଣାର ବିଚାର ଭାର ଦୁଇ ଜଣ ବିଚାରପତି ଉପରେ ଛାଡ଼ିଦେଲେ। ସେମାନେ ବିଚାର କରି ଯାହା ରାୟ ଦେବେ ତାହା ହିଁ ହେବ। ଦୁଇ ଜଣ ବିଚାରପତି ନାଗୁଣୀର ଅଭିଯୋଗ ଶୁଣିଲେ। ପ୍ରଥମ ବିଚାରପତି ରାୟ ଦେଲେ, ଯୁବରାଜ ଯେତେବେଳେ ନାଗର କ୍ଷତି କରିଛନ୍ତି ଏବଂ ନାଗୁଣୀଙ୍କୁ ବିଧବା କରିଛନ୍ତି ସେତେବେଳେ ନାଗ ନିଜେ ଯୁବରାଜଙ୍କୁ କ୍ଷତି କରି ରାଣୀଙ୍କୁ ବିଧବା କରିପାରିବ। ନାଗୁଣୀ ଏହି ରାୟ ଶୁଣି କହିଲା, ଏ ବିଚାର ତ ଠିକ୍ ହେଲା ନାହିଁ, ନାଗ ତ ଆଉ ଜୀବନରେ ନାହିଁ, ସେ କିପରି ଯୁବରାଜଙ୍କ କ୍ଷତି କରିବ, ତେଣୁ ଏହି ବିଚାର ନ୍ୟାୟସଙ୍ଗତ ହେଲା ନାହିଁ। ଦ୍ୱିତୀୟ ବିଚାରପତି ସେଠାରେ ବସି ସବୁ ଶୁଣୁଥିଲେ। ସେ କହିଲେ, ନାଗୁଣୀ ଯାହା କହିଲା ତାହା ଠିକ୍, ନାଗ ତ ମରିସାରିଲାଣି, ସେ କିପରି ଯୁବରାଜଙ୍କ କ୍ଷତି କରିବ? ନା ନା, ବିଚାର ତାହା ନୁହେଁ। ଏହା କହି ଦ୍ୱିତୀୟ ବିଚାରପତି ନାଗୁଣୀଙ୍କୁ ପଚାରିଲେ, ତୁମର ପିଲାପିଲି କେତୋଟି? ନାଗୁଣୀ ଛଳ ଛଳ ଆଖିରେ କହିଲା, ମୋର ପିଲାପିଲି ପାଞ୍ଚଟି। ବିଚାରପତି କହିଲେ, ବେଶ, ତମେ ଯୁବରାଜଙ୍କୁ ମାରି ତାଙ୍କ ରାଣୀଙ୍କୁ ବିଧବା କରିପାରିବ, କିନ୍ତୁ ଗୋଟେ କଥା, ତମେ ଯେପରି ପାଞ୍ଚଟି ପିଲାର ମା ହେଲା ପରେ ଯୁବରାଜ ତୁମକୁ ବିଧବା କରିଛନ୍ତି, ଯୁବରାଣୀ ସେମିତି ପାଞ୍ଚଟି ପିଲାର ମା ହେଲା ପରେ ଯାଇ ତମେ ତାଙ୍କୁ ବିଧବା କରିପାରିବ, ତେବେ ଯାଇ ଆମ ରାଜ୍ୟର ବିଚାରଧାରା ଠିକ୍ ହେଲା ବୋଲି ଜଣାଯିବ। ବର୍ତ୍ତମାନ ରାଣୀଙ୍କର ତ ଦୁଇଟି ପିଲା ଅଛନ୍ତି, ଆଉ ତିନୋଟି ପିଲା ହେବା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ନାଗୁଣୀ ଏହି ବିଚାର ଶୁଣି ଚୁପ୍ ହେଲା। ଯୁବରାଜଙ୍କ ବେକରୁ ଖସି ଆସିଲା। ରାଣୀଙ୍କର ଆଉ ତିନୋଟି ପିଲା ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲା। ଶେଷରେ ରାଣୀଙ୍କର ଆଉ ପିଲା ହେଲେ ନାହିଁ। ନାଗୁଣୀ ବିଚରା ଚାହିଁ ଚାହିଁ ଶେଷରେ ବୁଢ଼ୀ ହେଇ ମଲା। ଯୁବରାଜାଙ୍କୁ ମାରିପାରିଲା ନାହିଁ କି ରାଣୀଙ୍କୁ ବିଧବା କରିପାରିଲା ନାହିଁ। ତ ସାଙ୍ଗମାନେ, ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ କରି ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।